ଟିମକା ଭାଇ, ଏଇ ଏଇ ପୋକ ଲାଗିଲେ କେମିତି ବଞ୍ଚାଇବା? ଆକ୍ରାନ୍ତ ଡାଳ ଆଉ ଫଳକୁ କାଟିକି ପୋତିଦେବା କିମ୍ବା ପୋଡ଼ିକି ନଷ୍ଟ କରିଦେବା ଉଚିତ। ଅଣ୍ଡ୍ରାପୋଇଡ଼କୁ ନିୟନ୍ତ୍ରଣ କରିବାକୁ ହେଲେ ଏକର ପ୍ରତି 10ରୁ 15ଟି ସଙ୍ଗ ଆକର୍ଷକ ଯନ୍ତା ବ୍ୟବହାର କରିବା ଉଚିତ। ଭାଇ, ଯଦି ଜୋରସୋରରେ ପୋକ ଲାଗିଥିବେ କିସ କରିବା? ଯଦି 20ଟି ଗଛ ମଧ୍ୟରୁ ଗୋଟେ କିମ୍ବା ତାଠୁ ଅଧିକ ଗଛରେ ପୋକ ଲାଗିଥାଏ ତାହେଲେ 5 ମିଲି ନିମ୍ବ ତେଲ 1 ଲିଟର ପାଣିରେ ଗୋଳି 10ରୁ 15 ଦିନ ଅନ୍ତରରେ ସ୍ପ୍ରେ କରିବା ଉଚିତ। ଆପଣମାନଙ୍କ ପାଇଁ ପ୍ରଶ୍ନ, ବାଇଗଣ ଫସଲରେ କାଣ୍ଡବିନ୍ଧା ପୋକକୁ କିପରି ପରିଚାଳନା କରିବେ? ଉତ୍ତର, 1, ଆକ୍ରାନ୍ତ ଡାଳ ଓ ଫଳକୁ କାଟି ଶୁକଟିକୁ ନଷ୍ଟ କରିଦେବା ଉଚିତ। 2, ଅଣ୍ଡିରା ପୋକକୁ ନିୟନ୍ତ୍ରଣ କରିବାକୁ ଏକର ପ୍ରତି 10ରୁ 15ଟି ସଙ୍ଗ ଆକର୍ଷକ ଯନ୍ତା ବସାଇବା ଦରକାର। 3, 20ଟି ଗଛ ମଧ୍ୟରୁ ଯଦି ଗୋଟିଏ ଗଛ କିମ୍ବା ତାଠାରୁ ଅଧିକ ଗଛରେ ପୋକ ଲାଗିଥାଏ ତାହେଲେ ନିମ୍ବ ତେଲ 5 ମିଲିଲିଟର 1 ଲିଟର ପାଣିରେ ଗୋଳାଇ 10ରୁ 15 ଦିନ ଅନ୍ତରରେ ସିଞ୍ଚନ କରିବା ଦରକାର।